ଜୟ ଶ୍ରୀରାମ। ଦୀର୍ଘ ଦିନର ଅପେକ୍ଷା ପରେ ଆଜି ସେ ଶୁଭ ଦିନ ଆସିଯାଇଛି, ଯେଉଁ ଦିନର ଅପେକ୍ଷା ସବୁ ହିନ୍ଦୁ ଲୋକମାନଙ୍କୁ ଦୀର୍ଘ ଦିନ ଧରି ଥିଲା। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ନିର୍ମାଣ କାମ ସରିଯାଇଛି। ଭଗବାନ ଶ୍ରୀରାମଙ୍କର ମୂର୍ତ୍ତିର ନିର୍ମାଣ ବି ସରିଯାଇଛି। 22 ଜାନୁଆରୀ 2024 ଦିନ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା କରାଯିବ। ପୁରା ଅଯୋଧ୍ୟା ସହରକୁ ଅତି ସୁନ୍ଦର ଭାବରେ ସଜାଯାଇଛି। ପ୍ରଭୁ ଶ୍ରୀରାମଙ୍କର ଏହି ଭବ୍ୟ ମନ୍ଦିରର ଖାସ୍ କଥା ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଥରେ ହୃଦୟର ସହିତ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖି ଚାଲନ୍ତୁ ଜାଣିବା। राम सिया राम सिया राम, जय जय राम। ପ୍ରଭୁ ଶ୍ରୀରାମଙ୍କର ମନ୍ଦିରର ନିଅଁ ରଖାଗଲା ବେଳେ ଦେଶଭରିରୁ 2587 ପବିତ୍ର ସ୍ଥାନରୁ ମାଟି ନିଆଯାଇଛି ଏବଂ 150 ନଦୀରୁ ପାଣି ନିଆଯାଇଛି। ପ୍ରଭୁ ଶ୍ରୀରାମଙ୍କର ମନ୍ଦିରର 200 ଫୁଟ ତଳେ ଗୋଟେ ଟାଇମ୍ କ୍ୟାପସୁଲ୍ ରଖାଯାଇଛି। ଏହି କ୍ୟାପସୁଲ୍ରେ ଭଗବାନ ରାମ ଏବଂ ଅଯୋଧ୍ୟା ବିଷୟରେ ସବୁକିଛି ଲେଖି ଦିଆଯାଇଛି, କାହିଁକିନା ହଜାର ହଜାର ବର୍ଷ ପରେ ଲୋକମାନେ ଏହି ମନ୍ଦିରର ଇତିହାସ ବିଷୟରେ ଜାଣିପାରିବା ଲାଗି। ପ୍ରଭୁ ଶ୍ରୀରାମଙ୍କର ଏହି ମନ୍ଦିର ପରମ୍ପରାଗତ ନଗର ଶୈଳୀରେ ନିର୍ମାଣ କରାଯାଇଛି। ମନ୍ଦିରର ଲମ୍ବା ପୂର୍ବରୁ ପଶ୍ଚିମ 380 ଫୁଟ ଏବଂ ଚଉଡ଼ା 250 ଫୁଟ ଏବଂ ମନ୍ଦିରର ଉଚ୍ଚତା 161 ଫୁଟ। ପ୍ରଭୁ ଶ୍ରୀରାମଙ୍କର ଏହି ମନ୍ଦିରକୁ ତିନି ମହଲା ରଖାଯାଇଛି ଏବଂ ପ୍ରତି ମହଲାର ଉଚ୍ଚତା 20 ଫୁଟ ରହିଛି। ଏହି ମନ୍ଦିରରେ 392ଟି ପିଲର ରହିଛି ଏବଂ 44ଟି ଦ୍ୱାର। ମନ୍ଦିରର ମୁଖ୍ୟ ଗର୍ଭଗୃହରେ ପ୍ରଭୁଙ୍କର ବାଳ ରୂପ ସ୍ଥାପନ କରାଯାଇଛି ଏବଂ ପ୍ରଥମ ତଳରେ ପ୍ରଭୁ ଶ୍ରୀରାମଙ୍କର ଦରବାର ରହିଛି। ଏହି ମନ୍ଦିରରେ ପାଞ୍ଚଟି ମଣ୍ଡପ ରହିଛି। ସେଗୁଡ଼ିକ ହେଲା ନୃତ୍ୟ ମଣ୍ଡପ, ରଙ୍ଗ ମଣ୍ଡପ, ସଭା ମଣ୍ଡପ, ପ୍ରାର୍ଥନା ମଣ୍ଡପ ଏବଂ କୀର୍ତ୍ତନ ମଣ୍ଡପ। ମନ୍ଦିର ପରିସର ଭିତରେ ଥିବା ସବୁ ପିଲର ଏବଂ ମନ୍ଦିର କାନ୍ଥରେ ଦେବୀ ଦେବତାଙ୍କର ମୂର୍ତ୍ତି ଗଢ଼ାଯାଇଛି। ମନ୍ଦିରର ପ୍ରବେଶ କରିବା ଲାଗି ପୂର୍ବ ପଟରୁ 32ଟି ସିଢ଼ି ଚଢ଼ି ସିଂହଦ୍ୱାର ବାଟେ ପ୍ରବେଶ କରାଯିବ। ବିକଳାଙ୍ଗ ଏବଂ ବୃଦ୍ଧ ଲୋକମାନଙ୍କ ଲାଗି ମନ୍ଦିରରେ ର୍ୟାମ୍ପ ଏବଂ ଲିଫ୍ଟର ସୁବିଧା ରହିଛି। ପରକୋଟାର ଚାରି କୋଣରେ ସୂର୍ଯ୍ୟଦେବ, ମା ଭଗବତୀ, ଗଣେଶ ଏବଂ ମହାଦେବଙ୍କର ଚାରୋଟି ମନ୍ଦିର ରହିଛି। ମନ୍ଦିରର ଉତ୍ତର ଭାଗରେ ମା ଲକ୍ଷ୍ମୀଙ୍କର ମନ୍ଦିର ଏବଂ ଦକ୍ଷିଣ ଭାଗରେ ହନୁମାନଙ୍କର ମନ୍ଦିର ରହିଛି। ମନ୍ଦିର ପାଖରେ ପୁରାଣ କାଳର ସୀତାକୂପ ନିର୍ମାଣ କରାଯାଇଛି। ମନ୍ଦିର ଭିତରେ ଜଟାୟୁଙ୍କର ପ୍ରତିମା ସ୍ଥାପନ କରାଯିବ ଏବଂ ଏହି ମନ୍ଦିର ନିର୍ମାଣରେ କୌଣସି ବି ବାଲି, ସିମେଣ୍ଟ କି ଲୁହାର ବ୍ୟବହାର କରାଯାଇ ନାହିଁ। ଏଥିରେ କେବଳ ପଥର ବ୍ୟବହାର କରାଯାଇଛି। ପ୍ରଭୁଙ୍କର ଏହି ମନ୍ଦିରରେ ଗୋଲାପୀ ପଥର ଏବଂ ଧଳା ମାର୍ବଲ ବ୍ୟବହାର କରାଯାଇଛି। ନେପାଳରୁ ଶାଲଗ୍ରାମ ଆଣି ଏହି ମନ୍ଦିରରେ ଲଗାଯାଇଛି। ଏହି ମନ୍ଦିର ଦେଖିବା ଲାଗି ଏତେ ଭବ୍ୟ ଯେ ଆପଣଙ୍କୁ ଲାଗିବ ଯେମିତି ଆପଣ ପ୍ରଭୁ ଶ୍ରୀରାମଙ୍କର ସମୟ ତ୍ରେତୟା ଯୁଗରେ ପହଞ୍ଚି ଯାଇଛନ୍ତି। ଏହା ଭିତରେ ଆପଣଙ୍କୁ ସ୍ୱର୍ଗର ଅନୁଭୂତି ହେବ। ଆଜି ଲାଗି ବାସ୍ ଏତିକି। ପ୍ରଭୁଙ୍କର ଏହି ମନ୍ଦିର ବିଷୟରେ ଆହୁରି ଡିଟେଲ୍ସ ମୁଁ ନେକ୍ସଟ ଭିଡ଼ିଓରେ କହିବି। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।